News 18 ओडिया आम पहुंच आपणक शक्ति। ଶୁଣିଲେନି ସରକାର ବ୍ଲକ ପରେ ଗାଁକୁ ଗଲେ ଶିକ୍ଷକ, ଗାଁ ଗାଁ ବୁଲି ପଦଯାତ୍ରା ଦୋହରାଇଲେ ଦାବି। ଖୋର୍ଦ୍ଧା, ବଲାଙ୍ଗୀର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଭାବ। ବରଳାକ୍ଷମୁଣ୍ଡି ପୌର ପରିଷଦର ନୂତନ କୋଠାକୁ ନେଇ ବିବାଦ, ପରସ୍ପର ଉପରେ ଦୋଷ ଲଦିଲେ ବିଜେଡି ଓ କଂଗ୍ରେସ। 144 ଧାରା ଲାଗୁ ସହ ସିଲ୍ ହେଲା ନୂତନ କୋଠା। ପୁଣି ଫେଲ୍ ମାରିଲା ତ୍ରିପାକ୍ଷିକ ଆଲୋଚନା, ଶ୍ରମିକ ଅଶାନ୍ତି ନେଇ ଚାଲିପାରୁନି ଜୟପୁର ପେପର ମିଲ୍। ଆପୋଷ ବୁଝାମଣାରେ ମିଲ୍ ଖୋଲା ନଗଲେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମ ବିଭାଗର ଚେତାବନୀ। ବିଦ୍ୟୁତ୍ ସଂଯୋଗ ପାଇଁ ସବୁ ସରଞ୍ଜାମ ପ୍ରସ୍ତୁତ ହେଲେ ବର୍ଷେ ହେଲା କୌଣସି ଘରେ ଜଳିପାରୁନି ବିଜୁଳି ବତୀ। ଅନ୍ଧାରରେ ଗାଈସିଲଟ ବ୍ଲକ ଖୋଲାବାହାଲ ଗାଁର ଶହ ଶହ ବିପିଏଲ୍ ପରିବାର। ଭବାନୀପାଟଣାରେ ବେଶ ଧୁମ୍ଧାମ୍ରେ ପାଳିତ ହେଲା ନୂଆଖାଇ। ମାଣିକେଶ୍ୱରୀଙ୍କୁ ଦର୍ଶନ ପରେ ସମସ୍ତେ ଖାଇଲେ ନବାହ। ଘୁମରାର ଘୁମ୍ ଘୁମ୍ ଶବ୍ଦରେ ଗୁଞ୍ଜରିତ ପରିବେଶ। ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ରୂପେ। ଏଥର ସମ୍ପୂର୍ଣ୍ଣ ଖବର। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଅଧ୍ୟାପକ ଓ ଶିକ୍ଷକ। ଶିକ୍ଷକଙ୍କ ସମସ୍ୟା ଲୋକଙ୍କୁ ଜଣାଇବା ପାଇଁ ଗାଁ ଗାଁ ବୁଲି ପଦଯାତ୍ରା କରୁଛନ୍ତି ଶିକ୍ଷକ। ଖୋର୍ଦ୍ଧା ମଳିପଡ଼ା ପଞ୍ଚାୟତରେ ଶିକ୍ଷକମାନେ ପଦଯାତ୍ରା କରି ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଆମେ ଡିମାଣ୍ଡ କରୁଛୁ, ଆମର ଡିମାଣ୍ଡ ହେଉଛି ଯେ ବ୍ଲକ ଗ୍ରାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରନ୍ତୁ। ଚାକିରି ସହିତ ଗୋଟେ ଅନୁଦାନ ପ୍ରଥା କହିଲେ ତା'ର ଗୋଟେ ନିୟମ ଅଛି, ଅନୁଦାନ ପରିଷଦ ନିୟମକୁ କାର୍ଯ୍ୟକାରୀ କରନ୍ତୁ। ଜଣେ ଅବସର ନେଲା ପରେ ସେ ତା'ର ସମସ୍ତ ସୁବିଧା ସୁଯୋଗ ପାଉ, ଚାକିରି ସର୍ତ୍ତାବଳୀ ପାଉ, ଏବଂ ଯେଉଁମାନେ ଅନୁଦାନରୁ ବଞ୍ଚିତ ହୋଇକି ଏପର୍ଯ୍ୟନ୍ତ ଅଛନ୍ତି ତାଙ୍କୁ ଅନୁଦାନ ନିଅନ୍ତୁ। ଏଇ ଦୁଇଟା ପ୍ରମୁଖ ଦାବି ନେଇକରି ଆମେ ଆନ୍ଦୋଳନରେ ଆଜି 35 ଦିନ ପହଞ୍ଚି ଆମେ ରାଜରାସ୍ତାରେ ଆଜି ପଦଯାତ୍ରା କରୁଛୁ। ଆଗାମୀ ଦିନରେ ଏହି ସଂଗ୍ରାମ ଜାରି ରହିବ। ମିଳିତ ମଞ୍ଚର ଆହ୍ୱାନରେ ଆସନ୍ତାକାଲି ଯେଉଁ ମହାସମାବେଶ ଅଛି, ସେ ମହାସମାବେଶରେ ବହୁ ସଂଖ୍ୟାରେ ଆମେମାନେ ଯୋଗଦେବୁ। ସରକାରଙ୍କର ଅଗଣତାନ୍ତ୍ରିକ ନୀତି ବିରୁଦ୍ଧରେ ବହୁ ସଂଖ୍ୟାରେ ସମର୍ଥନ କରୁଛନ୍ତି ଛାତ୍ର ଛାତ୍ରୀ, ଅଭିଭାବକ, ଗାଁର ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସ୍କୁଲ କଲେଜ ସବୁ ତିଆରି କରିଥିଲେ। ରାଜ୍ୟ ମିଳିତ ଶିକ୍ଷକ ସଂଘର ଆନ୍ଦୋଳନକୁ 37 ଦିନ ପୂରିଲାଣି, କିନ୍ତୁ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ତେଣୁ ଶିକ୍ଷକମାନେ ଏବେ ପଞ୍ଚାୟତ ଚାଲ ଅଭିଯାନ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ମିଳିତ ଶିକ୍ଷକ ମଞ୍ଚ ପୁଇନ୍ତଳା ବ୍ଲକ ଅର୍ଜୁନ ଗାଁରୁ ଅର୍ଜୁଣ୍ଡା ଗାଁରୁ ବୟରାସାର ଯାଏଁ ପଦଯାତ୍ରା କରିଥିଲେ। ଗ୍ରାମବାସୀଙ୍କୁ ସରକାରଙ୍କ ଦୁମୁହା ନୀତି ବିରୋଧରେ ଲିଫ୍ଲେଟ୍ ବାଣ୍ଟିବା ସହ ପଦପ୍ରାନ୍ତ ସଭା କରି ବୁଝାଇଛନ୍ତି। ସରକାର ସେମାନଙ୍କ ଦାବି ନ ଶୁଣିଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ମିଳିତ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଛାତ୍ରଛାତ୍ରୀମାନଙ୍କର ପୋଷାକ ବଣ୍ଟ, ବିଜ୍ଞାନ ସାମଗ୍ରୀ ଆଉ ଯେଉଁ ପିକନିକ୍ ପାଇଁ ଯେଉଁ ସରକାର ଦେବା କଥା, ସରକାରୀ ସ୍କୁଲକୁ ଯେତେ ସୁବିଧା ଦେଉଛି କିନ୍ତୁ ଆମ ବ୍ଲକ ଗ୍ରାଣ୍ଡ ସ୍କୁଲକୁ ସେତେ ସୁବିଧା ନାହିଁ। ଇଲେକ୍ଟ୍ରିଫିକେସନ୍ ନାହିଁ, କୌଣସି ଲେଟ୍ରିନ୍ ୟୁରିନାଲ୍ କୌଣସି କିଛି ନାହିଁ। ଛାତ୍ରଛାତ୍ରୀମାନଙ୍କର ଦୁଃଖ ମାନେ ଯାହା କହିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ତିନି ଦିନ ଧରି ସୋମବାର, ମଙ୍ଗଳବାର, ବୁଧବାର ଆମର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତରେ ଶୋଭାଯାତ୍ରା, ପଦଯାତ୍ରା ଚାଲି ରହିଛି। ଆଜି ସେହିପରି ଏଇ ପୁଇନ୍ତଲା ବ୍ଲକ ଆନୁକୂଲ୍ୟରେ ଏଇ ଅର୍ଜୁଣ୍ଡା ସ୍କୁଲରୁ ତାଙ୍କର ବୈରାସର ଗ୍ରାମ ପଞ୍ଚାୟତର ପଦଯାତ୍ରାର ଆଜି ଦିବସ। ଯାଜପୁରରେ ମଧ୍ୟ ଶିକ୍ଷକମାନେ ପଦଯାତ୍ରା କରିଛନ୍ତି। ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ବିଞ୍ଝାରପୁର ବ୍ଲକରେ ପଦଯାତ୍ରା କରିଛନ୍ତି। ବିଭିନ୍ନ ଗାଁ ବୁଲି ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ସେହିପରି ବଡ଼ଚଣାରେ ଶିକ୍ଷକମାନେ ଗାଁ ପରିକ୍ରମା କରିବା ସହ ଚଣ୍ଡିଖୋଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ଓ ପଥପ୍ରାନ୍ତ ସଭା କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ସେପରି କେନ୍ଦ୍ରାପଡ଼ା ଗରଦପୁରରେ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଗାଁ ବୁଲି ପଦଯାତ୍ରା କରାଯିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି ଶିକ୍ଷକ। ଶିକ୍ଷକଙ୍କ ଆନ୍ଦୋଳନରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ ଶିକ୍ଷକ କହିଛନ୍ତି।
ଦୁର୍ନୀତି ପ୍ରତିବାଦରେ ଆନ୍ଦୋଳନ। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ଆଣି ବରଗଡ଼ ବରପାଲି ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ। ଗେଟ୍ରେ ତାଲା ପକାଇ 5 ଘଣ୍ଟା ଧରି ଆନ୍ଦୋଳନ କରିଛନ୍ତି ନିର୍ବାଚିତ ପ୍ରତିନିଧି। 2018-19 ଆର୍ଥିକ ବର୍ଷ ପାଇଁ ବରପାଲି ବ୍ଲକର ବିଭିନ୍ନ ପ୍ରକଳ୍ପ ପାଇଁ ଗୃହୀତ ହୋଇଥିଲା 1,32,00,000 ଟଙ୍କାର ପ୍ରସ୍ତାବ। ପରେ ପ୍ରସ୍ତାବ ତାଲିକାକୁ DRDA କର୍ତ୍ତୃପକ୍ଷଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯାଇଥିଲା, କିନ୍ତୁ ପ୍ରସ୍ତାବ ଅନୁସାରେ ପ୍ରକଳ୍ପ ଅନୁମୋଦନ କରା ନଯାଇ ଅନ୍ୟ ପ୍ରକଳ୍ପଗୁଡ଼ିକ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆମଟା ନାହିଁ, ବ୍ଲକ ପଞ୍ଚାୟତ ସମିତିରୁ ଯେନ୍ଟା ଯାଇଥିଲା ସେଇଟା ଅନୁମୋଦନ ନାହିଁ, ଦୁସରାଟା ଅନୁମୋଦନ ହେଇଛି। ଦାବି ବେଲେ ଆମେ ଯେନ୍ଟା ପଞ୍ଚାୟତ ସମିତିରୁ ଯେନ୍ ପ୍ରକଳ୍ପ ଆମେ ପଠେଇଥିଲୁ ସେଇଟା ହିଁ ପାସ୍ ହଉ, ଦାବି ପୂରଣ ନହେଲେ ଆମେ ଅନଶନ କର୍ମୁ। ଯେନ୍ ଦୁର୍ନୀତି ହେଉଛେ ସେ ଦୁର୍ନୀତିକେ ଆମେ କେନ୍ତାକରି ମୁକ୍ତ କରିପାର୍ମୁ ସେ ଚେଷ୍ଟା କର୍ମୁ ଆମେ। ହଁ, ଆମେ ଯେଉଁ ପ୍ରକଳ୍ପ ମାନେ ଦେଇଥିଲୁ ସେଇଟା ପାସ୍ ନାଇଁ ହୋଇ ଆଉ ଅନ୍ୟ ପ୍ରକଳ୍ପ ମାନେ ପାସ୍ ହୋଇକି ଆସିଛି। ସେଇ ପ୍ରକଳ୍ପ ଯଦି ପାସ୍ ନ ହୋଇ ତାହେଲେ ଆମେ ଆନ୍ଦୋଳନ ଜାରି ରଖୁ। BPL ପରିବାରକୁ ବିଜୁଳି ସଂଯୋଗ ପାଇଁ ପୋତାଯାଇଛି ବିଦ୍ୟୁତ ଖୁଣ୍ଟ, ଟଣାଯାଇଛି ତାର, ଏମିତିକି ଘରକୁ ଘର ବିଦ୍ୟୁତ ଯୋଗାଣ ପାଇଁ ବୋର୍ଡ ମଧ୍ୟ ଲଗାଯାଇଛି, କିନ୍ତୁ 1 ବର୍ଷ ବିତିଗଲାଣି ଏଯାଏଁ କୌଣସି BPL ପରିବାରର ଘରେ ବିଜୁଳି ବତୀ ଜଳିନାହିଁ। ଅନ୍ଧାର ଘେରରେ ଦିନ ବତାଉଛନ୍ତି ଶହ ଶହ ଗରିବ ପରିବାର। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଚିଖିଲି ପଞ୍ଚାୟତ ଖୋଲାବାହାଲ ଗାଁର। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଚିଖିଲି ପଞ୍ଚାୟତର ଖୋଲାବାହାଲ ଗାଁ, 4 ୱାର୍ଡ ବିଶିଷ୍ଟ ଏହି ଗାଁରେ 200ରୁ ଅଧିକ BPL ପରିବାର। ମାଗଣାରେ ବିଜୁଳି ସଂଯୋଗ ପାଇଁ ପ୍ରଶାସନ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ବିଦ୍ୟୁତ ଯୋଜନାରେ ଗାଁକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ଟଣା ସରିଛି, ଘରେ ଘରେ ବିଦ୍ୟୁତ ବୋର୍ଡ ମଧ୍ୟ ଲଗା ସରିଛି। ବିଜୁଳି ସଂଯୋଗ ପାଇଁ ଗାଁରେ 3ଟି ଟ୍ରାନ୍ସଫର୍ମର ଲଗାଯାଇଛି, ହେଲେ ଏସବୁକୁ ବର୍ଷେ ବିତିଯାଇଥିଲେ ବି କୌଣସି BPL ପରିବାରଙ୍କ ଘରେ ବିଜୁଳି ବତୀ ଜଳିନାହିଁ। ଆମର ଇଲେକ୍ସନ ଯେନ୍ ହେଇଥିଲା, ଇଲେକ୍ସନ ଆଗରୁ ଟ୍ରାନ୍ସଫର୍ମା ବସାଲେ ଆର୍ ଲାଇନ୍ କେନ୍ସି ଘରକେ ନେଇ ଜଲ୍ବା ଆଜ୍ଞା, ଆର୍ ଲାଇନ୍ର ଚାର୍ଜ ବି ନେଇ କର୍ବା, ସେ 3 ଟ୍ରାନ୍ସଫର୍ମା ଏନ୍ତା ଥୁଆ ହେଇଛେ। ତାର୍ପରେ ସବୁ ଘରମାନଙ୍କୁ ବୋର୍ଡ ମାନେ ବସେଇ ଦେଇଛନ୍, ଲାଇନ୍ ଚାର୍ଜ କେବେ ଦେବାର ନାହିଁ। ଲାଇନ୍ ବ୍ୟବସ୍ଥା ବୋଲେ 3ଟା ଟ୍ରାନ୍ସଫର୍ମା ଲଗେଇ ଦେଇଛନ୍, ଆରୁ ଚାର୍ଜ କର୍ବାର ନାହିଁ, ଲାଇନ୍ ଦେବାର ନାହିଁ। ବୋଲେ ଏନ୍ତା ବୈଠା ଲାଲଟିନ୍ ଜାଲି କରି ଛୁଆମାନଙ୍କୁ ପଢ଼ାପଢ଼ି କରୁଛୁଁ, ରନ୍ଧାବଢ଼ା ବି କରୁଛୁଁ, ଏନ୍ତା ହିସାବରେ ତ ଚଲୁଛୁ ଆଜ୍ଞା। ଡିବିରି ଘଣ୍ଟା ଚାଲିକି ଚଲୁଛୁ, ଏଇଟାରେ କିସ୍ତାନେ ବି ନି ଦେବାର ଅନ୍ଧାରେ ହେଉଛୁ, ବହୁତ ଅସୁବିଧା ହେଉଛି, ଡର ବି ଲାଗୁଛି ଘଣ୍ଟା ବାହାରବାର ଲାଗି। ବିଜୁଳି ସଂଯୋଗ ଦେବା ପାଇଁ ବିଜେପୁର ଉପନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିଥିଲା, ହେଲେ ଏବେ ଆଉ କାହାର ଦେଖା ନାହିଁ। ବିଜୁଳି ନଥିବାରୁ ଛାତ୍ରଛାତ୍ରୀମାନେ ଡିବିରି ଜାଳି ପାଠ ପଢୁଛନ୍ତି, ମହିଳାମାନେ ମଧ୍ୟ ରନ୍ଧାବଢ଼ା କରିବାରେ ଭୋଗୁଛନ୍ତି ସମସ୍ୟା, ଆଉ ରାତି ହେଲେ ସରୀସୃପ ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ତେବେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି। ଲାଇନ୍ ଦେଇଛନ୍ତି ଯେ ଲାଇନ୍ ତ ଆମର ଗାଁକେ କେବେ ନାଇଁ ହେବା, ବୋଲେ ଛୁଆମାନେ ବି ପାଠ ପଢି ନାଇଁ ପାର୍ବା, ବୈଠାତୁ ପଢୁଛନ୍, ତାଙ୍କର କେନ୍ ବିଲ ସେ ବୈଠାତୁ ଦିଶବାର ନି, ବୋଲେ ଆମେ କେନ୍ତା ଆରି ଚଲ୍ମୁ। ସବୁ ମହିଳାମାନେ ଏକଜୁଟ ହେମୁ ଆରୁ BDO ଅଫିସ୍କେ ଯିମୁ, ଘେର କର୍ମୁ, ସବେ ଯିମୁ। ଆପଣ ଜାଣିଛନ୍ତି ରାଜ୍ୟ ସରକାର ଡିସେମ୍ବର ମାସ ସୁଦ୍ଧା ସମସ୍ତ ଗ୍ରାମରେ ସମସ୍ତ BPL APL ପରିବାରକୁ ସୌଭାଗ୍ୟ ଯୋଜନା ଅନ୍ତର୍ଭୁକ୍ତ କରି ସମସ୍ତଙ୍କୁ ବିଜୁଳି ଦେବା ପାଇଁ ପଦକ୍ଷେପ ନେଉଛନ୍ତି, ଏବଂ କଲାବାହାଲ ଗାଁରେ ମଧ୍ୟ ସେହି ପର୍ଯ୍ୟାୟରେ ଆମର ତୁରନ୍ତ ଦେବା ପାଇଁ ଆମେ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବୁ, ଏବଂ ସମସ୍ତ ଗାଁରେ ଯେମିତି ଲୋକମାନେ ଧାର୍ଯ୍ୟ ଦିନ ଭିତରେ ସବୁ ଜାଗାରେ ବିଜୁଳି ପହଞ୍ଚିବାର ସେ ଆମେ ପଦକ୍ଷେପ ନେଉଛୁ। ତୁରନ୍ତ ବିଦ୍ୟୁତ ସଂଯୋଗ କରାନଗଲେ BDOଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ ଗାଇସିଲଟ ବ୍ଲକ ଖୋଲାବାହାଲ ଗାଁରୁ ରଞ୍ଜନ କୁମାର ଦେବତା, News18 ଓଡ଼ିଆ। ବିଜେଡ଼ିରେ ମିଶିଲେ ସମ୍ବଲପୁରର ବହୁ ବିଜେପି କର୍ମକର୍ତ୍ତା, ବିଜେପି ସଂଖ୍ୟାଲଘୁ ସେଲ୍ ସମେତ ବିଭିନ୍ନ ସେଲ୍ରେ କାର୍ଯ୍ୟରତ ବହୁ ଯୁବ ନେତା ନବୀନ ନିବାସରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଧାୟିକା ରାଶେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ଯୁବକ ବିଜେଡ଼ିରେ ମିଶିଛନ୍ତି। ସମସ୍ତ ନବାଗତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏହାଦ୍ୱାରା ଦଳ ସୁଦୃଢ଼ ହେବ ବୋଲି ସେ କହିଛନ୍ତି। are joining the Biju Janata Dal today.
This will certainly strengthen our party. ଶ୍ରମିକ ମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରଗତିମୂଳକ କାର୍ଯ୍ୟ କରିଚାଲିଛନ୍ତି ସେଥିରେ ଅନୁପ୍ରାଣିତ ହୋଇ ସେମାନେ ଆଜି ଏଇଠି ତାଙ୍କର ଗୋଟେ ସିମ୍ବଲିକ କିଛି ପିଲା ଆସିକି ଜଏନ୍ କରିଛନ୍ତି ଆହୁରି ହଜାର ହଜାର ପିଲା ସମ୍ବଲପୁର ଅଛନ୍ତି ସେମାନେ ସେଇଠି ଜଏନ୍ କରିବେ ଡେଫିନେଟଲି ଏହାଦ୍ୱାରା ବିଜେଡ଼ି ପାର୍ଟି ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଆହୁରି ଆହୁରି ଆଗକୁ ବଢ଼ିବ। ଶ୍ରମିକ ଅଶାନ୍ତିରୁ ଚାଲିପାରୁନି ଜୟପୁର ପେପର ମିଲ୍, ବାରମ୍ବାର ତ୍ରିପାକ୍ଷିକ ଆଲୋଚନା ପରେ ବି ବାହାରି ପାରୁନି ନିଷ୍କର୍ଷ। ଜୟପୁର ଶ୍ରମ ବିଭାଗ ଅଫିସରେ ବସିଥିବା ଆଲୋଚନା ପୁଣି ବିଫଳ ହୋଇଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ 2017 ପେପର ମିଲ୍ ବନ୍ଦ ରହିଥିଲା, 14 ମାସ ବନ୍ଦ ପରେ ପୁଣି ଖୋଲିଥିଲା, କିନ୍ତୁ ପୁଣି ଶ୍ରମିକ ଆନ୍ଦୋଳନକୁ ନେଇ ଗତ ଜୁଲାଇରୁ ମିଲ୍କୁ ବନ୍ଦ କରିଦେଇଥିଲେ କର୍ତ୍ତୃପକ୍ଷ। ତେବେ ତାପରଠାରୁ ମିଲ୍ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଆସୁଛି, ଏନେଇ ବାରମ୍ବାର ୟୁନିୟନ ପକ୍ଷରୁ ଦାବି କରାଯିବା ପରେ ବୁଧବାର ଜୟପୁର ସ୍ଥିତ ଶ୍ରମ ବିଭାଗ ଡେପୁଟି କମିଶନରଙ୍କ ଅଫିସରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିଲେ 4ଟି ୟୁନିୟନର କର୍ମକର୍ତ୍ତା, ମିଲ୍ କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗର ଅଧିକାରୀ। ଏଥର ମଧ୍ୟ ୟୁନାଇଟେଡ୍ ବିଲ୍ଡ ସେବା ୱାର୍କର୍ସ ୟୁନିୟନର ବିରୋଧ ଯୋଗୁଁ ସୋମବାର ଯାଏଁ ଆନ୍ଦୋଳନ ଆଲୋଚନା ସ୍ଥଗିତ ରହିଛି। ତେବେ ଆପୋଷ ବୁଝାମଣାରେ ମିଲ୍ ଖୋଲା ନଗଲେ ଉଭୟ କମ୍ପାନୀ ଓ ୟୁନିୟନ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡେପୁଟି କମିଶନର। ଇଲିଗାଲ ତାଙ୍କେ ଯେଉଁ ଗେଟ୍ ବନ୍ଦ କରୁଛନ୍ତି ସେଇଟା ବି ଇଲିଗାଲ, ଦୁଇଟା ଉଭୟ ପାର୍ଟି ଇଲିଗାଲି କାମ କରୁଛନ୍ତି। ତେଣୁକରି ତୁମେ ବ୍ୟାକ୍ ପାର୍ଟିଟା ଯେଉଁ ସେଟେଲମେଣ୍ଟ କରିକି ଯେତେ ଶୀଘ୍ର ହେବ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରନ୍ତୁ, ଗେଟ୍ ଖୋଲିବ। ମ୍ୟାନେଜମେଣ୍ଟ କହିଲା ମୁଁ ହାୟର ମ୍ୟାନେଜମେଣ୍ଟକୁ ଜଣେଇବି, ଫେରେ ସୋମବାର ପର୍ଯ୍ୟନ୍ତ ଡେଟ୍ ମାଗିଛି। ଭୁଲ ବୁଝାମଣାର ବାତାବରଣ ରହୁଥିବାରୁ ଆମେ ଯାହା ଫିଲ୍ କରୁଛୁ ସେଇଟା ବୋଧେ ସେଇଥିପାଇଁ କା ଦୁଇ ପକ୍ଷର ଆପୋଷ ଆଲୋଚନା ମାଧ୍ୟମରେ, ସବୁବେଳେ ସରକାର ଚାହାନ୍ତି ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଉ, ଯଦି ନ ହେବ ତାହେଲେ ମ୍ୟାନେଜମେଣ୍ଟ ଯେଉଁ କାମ କରିଛନ୍ତି, ୟୁନିୟନ ଯେଉଁ କାମ କରିଛନ୍ତି ଆମେ ତର୍ଜମା କରି ସେ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ। ବୁଧବାର ରାଧାକୃଷ୍ଣ ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ୍ ଆଘାତରେ ଦୁଇ ଯାଆଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ହେଲେ ଜ୍ୟୋତ୍ନାରାଣୀ ସାହୁ ଆଉ ପ୍ରତିମା ସାହୁ, ଉଭୟଙ୍କ ଘର ନୟାଗଡ଼ରେ। ଭୁବନେଶ୍ୱର ୟୁନିଟ୍ 9 ରାଧାକୃଷ୍ଣ ବସ୍ତିରେ ଏମାନେ ରହୁଥିଲେ। ବୁଧବାର ବୁଧେଇ ଓଷା ଥିବାରୁ ଗ୍ରାଇଣ୍ଡିଂ କରିବା ସମୟରେ ଏହି ଅଘଟଣ ଘଟିଛି। ଜ୍ୟୋତ୍ନାଙ୍କୁ ପ୍ରଥମେ ବିଦ୍ୟୁତ୍ ଆଘାତ ଲାଗିଥିଲା, ତାଙ୍କୁ ବଞ୍ଚାଇବାକୁ ଯାଇ ପ୍ରତିମା ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଉଭୟଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଯାଆଙ୍କ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେ ସାନ ବୋହୂର ମଧ୍ୟାଣୀ ବୋହୂର କଥା ହେଇକି ସାନ ବୋହୂ କଲା ମଧ୍ୟାଣୀ କଲା, ମୁଁ ତାକୁ ସାନ ବୋହୂ ଯାହାକୁ ଡାକିବି ଆଉ ଗଲେ ବୁଧେଇ ଉଠା କରିବୁ। ଇଏ ଗଲାବେଳକୁ କରେଣ୍ଟ ତାର ଦେଇକି ସାନ ଯାହା ପଡ଼ିଛି ଘରେ ଯିବ ତୋକାଳ କରିକି, ଏ ମଧ୍ୟାହ୍ନ ବୋହୂ କଲା ମୋ ଯାହାର କ'ଣ ହେଇଯାଇଛି ବୋଲି ଇଏ ତାକୁ ଧରି ପକେଇଛି, ଧରି ପକେଇଲା ବେଳେ ଇଏ କରେଣ୍ଟ ତାର ଦେଇକି ତା ସାଙ୍ଗରେ ସହିତ ମୁଁ ଏଇ ଯେଉଁ ଯେତେବେଳକୁ ଯାଇକି ତାଙ୍କୁ ଦେଖିଲି ସେ ମାନେ ପଡ଼ିଥିଲେ ଦୁଇ ଜଣ ଯାକ ଯାହା, ଆଉ ମୁଁ ତାଙ୍କ ସ୍ୱାମୀକୁ ଫୋନ୍ କଲି ଆସିକି ପ୍ରଥମେ ଫାଷ୍ଟ, ଆଉ ଆସିକି ଫୋନ୍ କଲା ପରେ ମୁଁ ଆଉ ଗୋଟେ ଯାହାର ତାଙ୍କ ସ୍ୱାମୀ ହେଇ ଆମ ଘର ପାଖରେ ରୁହନ୍ତି ତାଙ୍କ ଘରକୁ ଧାଇ ଧାଇଁକି ଗଲି ଡାକିବା ପାଇଁ, ଆଉ ତାଙ୍କ ସେତେବେଳକୁ ତାଙ୍କ ପୁଅ ଆସିଲା ଆଉ ତାଙ୍କ ଭଣ୍ଡା ସାଙ୍ଗେ ସାଙ୍ଗେ ଆସିକି ତାଙ୍କୁ ମେଡିକାଲ ନେଇକି ଆସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର ନୂତନ କୋଠାକୁ ନେଇ ବିବାଦ, କୋଠା ଉଦ୍ଘାଟନକୁ ନେଇ ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଏବେ 144 ଧାରା ଲଗାଯାଇଥିବା ବେଳେ ଆଜି ଉଭୟ ପକ୍ଷ ନିଜର ପକ୍ଷ ରଖିଛନ୍ତି। ଓଡ଼ିଶାର ଦ୍ୱିତୀୟ ତଥା 100 ବର୍ଷ ପୁରୁଣା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ଏକ ବିବାଦ ସଂକୁଳ କୋଠାରେ ଚାଲିଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ଏକ ନୂତନ କୋଠା ନିର୍ମାଣ କରାଯାଇଥିଲା। ଗତ 8 ତାରିଖରେ ସ୍ଥାନୀୟ ବିଧାୟକ ଏହାକୁ ଉଦ୍ଘାଟନ କରିଥିଲେ, ତେବେ ଏହାକୁ ବିରୋଧ କରିବା ସହ ବିଭିନ୍ନ ଅଭିଯୋଗ ଆଣିଛନ୍ତି ବିଜେଡି କାଉନ୍ସିଲର। ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ପୌର ପରିଷଦ ଦଖଲ କରିଥିବା କଂଗ୍ରେସ। ଏଇଟା ଅଫିସିଆଲ କିଛି ଚିଠି ଆସିନି କି ଆମକୁ ତା ଭିତରେ ଇଣ୍ଟିମେସନ କିଛି ଆସିନି କି ମ୍ୟୁନିସିପାଲିଟି କାଉନ୍ସିଲିଂରେ ହେଇନି ବି ପ୍ରସ୍ତାବ ବି ନିଷ୍ପତ୍ତି ବି କିଛି ବି ହେଇନି। ଉଦ୍ଘାଟନ ହେଇସାରିଲା କୋଉ ହିସାବରେ ଉଦ୍ଘାଟନ ହେଲା ଆମେ ଅଜାଣତ, କାଉନ୍ସିଲର ଅଜାଣତରେ କେମିତି ଉଦ୍ଘାଟନ ହେଲା? ମୁଖ୍ୟମନ୍ତ୍ରୀର ଫାଣ୍ଡ କିଛି ନାହିଁ, ଏଇଟା ହେଉଛି ଡିଭଲ୍ୟୁସନ୍ ଫାଣ୍ଡ ବୋଲିକି ଆମର ଇୟରଲି ସବୁ ଆସୁଛି, ମତାମତ ଲେଖା ନେଇଛୁ। ଆଉ ତାଙ୍କେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଭିତରେ 3ଟା କାଉନ୍ସିଲର ଆମକୁ ମଧ୍ୟ ସେଦିନ ଆସିଥିଲେ, ସେ ନୈନା ଘୋଷଣ ମଧ୍ୟ ଆସିଥିଲେ। ଉଭୟ ପକ୍ଷର ବିବାଦକୁ ଦେଖି ଉଦ୍ଘାଟନ ସମୟରେ ସୁରକ୍ଷା ପ୍ରଦାନ ସହ 144 ଧାରା ଲାଗୁ କରିବା ପାଇଁ ପୌର ପରିଷଦ ପକ୍ଷରୁ ଆବେଦନ କରାଯାଇଥିଲା। ବର୍ତ୍ତମାନ 144 ଧାରା ଲାଗୁ ହେବା ସହ ନୂତନ କୋଠାକୁ ସିଲ୍ କରାଯାଇଛି ବୋଲି କହିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ।
ଆମେ ଏ ଏରିଆକୁ 144 କରାହେଇଛି, ଯେମିତି କେହି ଭିତରେ କେହି ପଶି ପାରିବେନି। ନାଡା ଏକ୍ଜିକ୍ୟୁଟିଭ୍ ଅଫିସର ଲେଖିକି ଦେଇଛନ୍ତି ଯେ ଦୁଇ ଗ୍ରୁପ ଭିତରେ ମନମାଳିନ୍ୟ ଅଛି, ତାଙ୍କ ଭିତରେ କେତେବେଳେ ଝଗଡ଼ା ହେଇପାରେ, ସେଥିପାଇଁ ସେ ଥାନାକୁ ଲେଖିକିରି ଜଣେଇଛନ୍ତି। ଲେଖିକି ଜଣେଇଲା ପରେ ତାଙ୍କ ବେସ୍ ଉପରେ ଆମେ ସବ୍ କଲେକ୍ଟର ପ୍ରିୟାଲ କରୁଛୁ ଏରିଆଟାକୁ 144 ଡିକ୍ଲେୟାର କରିବା ପାଇଁ। ଇନ୍ ଦି ମିନ୍ ହୋଇଲ୍ ଆଗାମୀ ଦିନରେ ଯାଇ ଯଦି ସେହି ଅସମ୍ପୂର୍ଣ୍ଣ କୋଠାରେ ମିଟିଂ ହୁଏ ତାହେଲେ ଅସନ୍ତୁଷ୍ଟ କାଉନସିଲ୍ମାନେ ପ୍ରତିବାଦ କରିବେ ଏବଂ ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ମୁଁ ଆଶଙ୍କା କରି ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ ମୁଁ ଜଣାଇଲି। ବିବାଦୀୟ ନୂତନ କୋଠାରେ 144 ଧାରା ଜାରି ହୋଇଥିବା ବେଳେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ପକ୍ଷ ନିଜ ପକ୍ଷ ରଖିଛନ୍ତି। ଗଜପତିରୁ ବାସୁଦେବ ଦାସ, News18 ଓଡ଼ିଆ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରେ ଯୁବ କଂଗ୍ରେସ ପକ୍ଷରୁ ଯୁବ ଆକ୍ରୋଶ ରାଲି କରାଯାଇଛି। ଏଥିରେ କଂଗ୍ରେସ ରାଜ୍ୟ ଯୁଗ୍ମ ପ୍ରଭାରୀ ରିଆଜୁଲ ଅନ୍ସାରୀ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ରାଜ୍ୟ ସଭାପତି ଲୋକନାଥ ମହାମୃତି ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଦୁର୍ନୀତି, ଚାଷୀଙ୍କୁ ଅଣଦେଖା, ଦରଦାମ ବୃଦ୍ଧିକୁ ବିରୋଧ କରାଯାଇଥିଲା। ଭେଡ଼େନ ମାର୍କେଟ ୟାର୍ଡରୁ ଯୁବ ଆକ୍ରୋଶ ରାଲି ବାହାରି ନଗର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଓଡ଼ିଶାର ଯୁବକମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଓଡ଼ିଶା ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଓଡ଼ିଶାରେ ଯେଉଁ ଶିଳ୍ପ ସଂସ୍ଥାଗୁଡ଼ିକ ଅଛି ସେଥିରେ ବାହାର ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ମିଳୁଛି, ତାକୁ ଦୃଢ଼ ବିରୋଧ କରୁଛି ଯୁବ କଂଗ୍ରେସ। ଏବଂ ସେହି କ୍ରମରେ ଆଜି ଆମେ ଯେଉଁ ଭେଡ଼େନ ବ୍ଲକର ତଥା ଅତାବିରା ନିର୍ବାଚନ ମଣ୍ଡଳ ଯୁବକମାନଙ୍କୁ ଏବଂ କୃଷକମାନଙ୍କୁ ସଂଗଠିତ କରୁଛୁ ଏବଂ ଆଗାମୀ ଦିନରେ ଯୁବ କଂଗ୍ରେସ ଯେଉଁ କୃଷକମାନଙ୍କ ସମସ୍ୟା ଏବଂ ଯୁବକମାନଙ୍କ ସମସ୍ୟାକୁ ନେଇ ବ୍ୟାପକ ଲଢ଼େଇ କରିବ ତାହାର ଏଇଠୁ ଆରମ୍ଭ। ଯେଉଁ ଇଏ ଦୋନୋ ସରକାର ୟୁବାଙ୍କୁ ଠଗ୍ନେ କେ କାମ କରି ହେଇ ଯେଉଁ ଇନ୍ହୋନେ ୱାଦେ କିଏ ଥେ ରୋଜଗାର କି ୟୁବାଙ୍କ କା ସକୁଶଲ ବିକାଶ କା ଇନ୍ହୋନେ ଏକ ଭି ୱାଦା ପୁରା ନହିଁ କିୟା। ଆନେ ୱାଲେ ଦିନ ମେ ୟୁବା କଂଗ୍ରେସ ହର ଗାଁ ମେ ଯା ଯା କେ ଇନକି ପୋଲ ଖୋଲେଗି। ୟୁବାଙ୍କ କା ଯେଉଁ ଆକ୍ରୋଶ ହେ ୟେ ପୁରେ ଓଡ଼ିଶା ପ୍ରଦେଶ ମେ ୟେ ଆପଲୋ ଆନେ ୱାଲେ ଦିନ ମେ ଦେଖନେ କୋ ମିଲେଗି। ବିଷୟଟା ହେଲା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପରାଗତ, ଦୁର୍ନୀତି, ଦରଦାମ ବୃଦ୍ଧି, ବେରୋଜଗାରୀ, ଚାଷୀ ଅଣଦେଖା, ପ୍ରତିଶ୍ରୁତି ଖିଲାପି ଆଦି ସମ୍ବନ୍ଧରେ ତାଙ୍କର ଦାୟୀ ଅଛି, ଦାବିପତ୍ର ଅଛି। ଏଇଟା ଆମେ ସାଙ୍ଗେ ସାଙ୍ଗେ ପଠାଇଦେବୁ ଆଉ ଉପରସ୍ଥ ଜିଲ୍ଲାପାଳଙ୍କୁ ଅବଗତ କରିଦେବୁ। ଜଣେ ଏମିତି ଶିକ୍ଷକ ଯାହାଙ୍କୁ ଛାଡ଼ିବାକୁ ନାରାଜ ପିଲା, ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ଆସିବା ପରେ ସ୍କୁଲରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପିଲାମାନେ କାନ୍ଦି କାନ୍ଦି ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ବାତିଲ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ପାଠପଢ଼ା ଛାଡ଼ିବେ ବୋଲି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଯାଜପୁର କୋରେଇ ତାଳଗଡ଼ିଆ ଆବାସିକ ଆଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। କୁନି କୁନି ପିଲାଙ୍କ ଆଖିରେ ଲୁହ, କାନ୍ଦିବାରେ ବ୍ୟସ୍ତ ସମସ୍ତ ଛାତ୍ରଛାତ୍ରୀ। ଯାଜପୁର କୋରେଇ ତାଳଗଡ଼ିଆ ଆବାସିକ ଆଶ୍ରମ ସ୍କୁଲରେ ଦେଖିବାକୁ ମିଳୁଛି ଏପରି ଦୃଶ୍ୟ। ମାତ୍ର କାନ୍ଦର କାରଣ କ'ଣ ଜାଣିଲେ ଆପଣ ବି ହେବେ ଚକିତ। ଆଜ୍ଞା ହଁ, ଏମାନଙ୍କୁ କେହି ମାଡ଼ ମାରିନାହାନ୍ତି, କାନ୍ଦ ଏଥିପାଇଁ ଯେ ବିଦ୍ୟାଳୟ ଛାଡ଼ି ଚାଲିଯାଉଛନ୍ତି ପିଲାଙ୍କ ଅତି ଆଦରର ଶିକ୍ଷକ। ଦୁଇ ଶିକ୍ଷକଙ୍କ ରାତି ଅଧିଆ ବଦଳି ନିର୍ଦ୍ଦେଶ ପରେ କେବଳ ପିଲା ନୁହନ୍ତି, ଅଭିଭାବକଙ୍କ ମହଲରେ ବି ଦେଖାଦେଇଛି ଅସନ୍ତୋଷ। ଆମର ଭଲ ଭଲ ଟିଚର ଦୁଇ ଜଣଙ୍କୁ ଟ୍ରାନ୍ସଫର କରାଯାଇଛି, ଆମେ ସେ ଦୁଇ ଜଣ ସାର୍ଙ୍କୁ ଦରକାର, ଆଉ ସେ ଦୁଇ ଜଣ ସାର୍ ନ ଆସିଲେ ଆମେ ପଢ଼ୁ। ଆବାସିକ ସ୍କୁଲରେ ପାଠ ପଢ଼ନ୍ତି 300ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀ। ମାତ୍ର ଆବଶ୍ୟକ ଶ୍ରେଣୀ ଗୃହ ନଥିବାରୁ ହଷ୍ଟେଲ କୋଠରୀରେ ହିଁ ହୁଏ ପାଠପଢ଼ା। ମାତ୍ର ଶିକ୍ଷକଙ୍କ ସ୍ନେହ ଆଦର ଆଗରେ ଫିକା ପଡ଼ିଯାଇଥିଲା ଏ ସବୁ ଅସୁବିଧା। ଏବେ ଶିକ୍ଷକଙ୍କ ବଦଳି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପିଲାଏ। ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି ଦୁଇ ଶିକ୍ଷକ ଅନ୍ୟ ସ୍କୁଲକୁ ଡେପୁଟେସନରେ ଯାଉଛନ୍ତି। ସେହିପରି ବିଦ୍ୟାଳୟ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି ସେ କହିଛନ୍ତି। ମୁଁ ଯେହେତୁ ମାନେ ଏଠି ସବୁବେଳେ ରୁହେ, ଛୁଆମାନଙ୍କ ସହିତ ମାନେ ତାଙ୍କ ସହିତ ମୋତେ ସମ୍ପର୍କ ଟିକେ ଅଧିକ ବଢ଼ିଯାଇଛି, କାରଣ ତାଙ୍କ ଗାଧୁଆ କଥା ସବୁ କଥାରେ ମାନେ ମୁଁ ତାଙ୍କ କଥା ଥାଏ, ସେଥିପାଇଁ ଟିକେ ବଢ଼ିଯାଇଛି, ସେଥିପାଇଁ ସେ ସେମିତି ହେଉଛନ୍ତି ଆଉ। ଆଗରୁ କମିଟି ତରଫରୁ ମଧ୍ୟ ଗତକାଲି ସେ ଜିଲ୍ଲା ପ୍ରଶାସନକୁ ଦେଖା କରିଛନ୍ତି ଯେ ଦୁଇ ଜଣ ଶିକ୍ଷକ ଆମର ଏଠି ଯିଏ ଥିଲେ ଡେପୁଟେସନ ଯାଇଛନ୍ତି, ତେଣୁ ଡେପୁଟେସନ ଅର୍ଡର କ୍ୟାନସଲ କରିବା ପାଇଁ ସେମାନେ ଦାବି କରିଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ତା'ପରେ ବିଚାର କରୁଛି।
ଶିକ୍ଷକଙ୍କ ବଦଳି ବାତିଲ କରିବା ସହ ସରକାର ପିଲାଙ୍କ ଭାବାବେଗକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ, ନମସ୍କାର।